ହ୍ୟାଲୋ ହାଏ ପିଲାମାନେ, ଆଜି ପଢ଼ିବା ହରର ପରିମେୟକରଣ। କ'ଣ କଢ଼ିବା ପଢ଼ିବା ପିଲାମାନେ? ହରର ମାନେ ହରଟାକୁ ଆମେ ପରିମେୟ କେମିତି କରିବା? ପରିମେୟକରଣ, ରେସନାଲାଇଜେସନ୍, ଯାହାକୁ ଇଂରାଜୀରେ କ'ଣ କୁହାଯାଏ, RATION, ରେସନାଲାଇଜେସନ୍ ହେଲା, ରେସନାଲାଇଜେସନ୍। ହରଟାକୁ ଆମେ ପରିମେୟକରଣ କେମିତି କରିବା? ଅର୍ଥାତ୍ ଯଦି ଗୋଟେ ପରିପ୍ରକାଶର ହରଟା ଯଦି ମନେ କରାଯାଉ ଅଛି ଅପରିମେୟ ସଂଖ୍ୟା, ତେବେ ତାକୁ ଆମେ ପରିମେୟ କେମିତି କରିବା, ଆଜି ଏହା ପଢ଼ିବା ଆମେ। ତ ଆମେ ଜାଣିଛନ୍ତି ଯେ ପରିମେୟ ସଂଖ୍ୟାଟା ସମୃତି ଧର୍ମ ଅପରିମେୟ ସଂଖ୍ୟାଟା ସମୃତି ଧର୍ମ ପାଳନ କରେ ନାହିଁ। କାହିଁକି ଗୁଣନ କ୍ଷେତ୍ରରେ ପାଳନ କରେ ନାହିଁ କି ଯୁଗ କ୍ଷେତ୍ରରେ ପାଳନ କରେ ନାହିଁ ଛାଡ଼, କିନ୍ତୁ ଆମେ ଦେଖିବା ଖାସ କରି ଗୁଣନ କ୍ଷେତ୍ରରେ। କାହିଁକିନା ଆମେ ଜାଣିଛନ୍ତି ଯେ ଅପରିମେୟ ସଂଖ୍ୟାଟା ମନେ କରାଯାଉ 5√3ରେ ଯଦି ମୁଁ ଆଉ ଗୋଟେ ସଂଖ୍ୟା ଗୁଣିଦେବି, ତେବେ ନିଶ୍ଚିତ ଭାବରେ ଏଇଟା ଏହାର ଗୁଣଫଳଟା କ'ଣ ହେଇଯିବ, ଏଇଠି ପରିମେୟ ସଂଖ୍ୟା ହେଇଯିବ। ଏଇଟା ଆମେ ଆଗରୁ ଜାଣିଥିଲୁ, ଏଇ କଥାଟା ମୁଁ କହିଥିଲି ଯେତେବେଳେ ଅପରିମେୟ ସଂଖ୍ୟାର ସମୃତି ଧର୍ମ ଆମେ ପଢ଼ୁଥିଲେ। ତ ଠିକ୍ ସେମିତି ଲିଭିବାଟା କୁଆଡ଼େ ଗଲା, ଏଇଟା ଠିକ୍ ସେମିତି ପରିମେୟକରଣ କରିବାକୁ ହେଲେ ଯେଉଁଠି ହରଟା ଅପରିମେୟ ଥିବ ସେଇଠି ଆମକୁ ସେଇ ସେମ୍ ସଂଖ୍ୟା ଗୁଣିବାକୁ ପଡ଼ିବ, କେବଳ ମିଶାଣ ଜାଗାରେ ଫେରାଣ କରିଦେବା। ଅର୍ଥାତ୍ ଆମକୁ ଏଇ ସୂତ୍ରଟା ପକାଇବାକୁ ପଡ଼ିବ ଯେ a+b (a-b)² - b²। ତ ଏଇଠି a-b ଅଛି, ସେଥିପାଇଁ ଆମକୁ ଦରକାର a+b। ଯଦି ଥିବ a+b ତେବେ ଆମେ ଲେଖିବା ଗୁଣିଦେବା a-b, ବୁଝିପାରିଲ? ଖାସ କରିକି ଯେଉଁଠି ଆମର ଅପରିମେୟ ସଂଖ୍ୟାଟେ ଥିବ, ଯେହେତୁ ଏଇଠି √3ଟା ଗୋଟେ ଅପରିମେୟ ସଂଖ୍ୟା, ତେବେ ଏଇ 5-√3 ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ତ ଏଇଠି 5-√3 ଥାଉ, ତ ଏଇଠି ଆମେ ଏଇଟାକୁ ପରିମେୟ କରିବା ପାଇଁ ଆମେ ଉଭୟ ଏଇଠି ବି ଗୁଣିଦେଲେ କ'ଣ 5+√3। ଯଦି ଏଇଠି ମାଇନସ୍ ଥିବ ଖାଲି ଚିହ୍ନଟା ବଦଳ ହେଇଯିବ, ପ୍ଲସ୍ ହେଇଯିବ, ଆଉ ଯାହା ରହିଲା ସେ ସବୁ ସେମିତି ହିଁ ରହିବ। ତ ଯଦି ତଳେ ମୁଁ ଗୁଣିଲି 5+√3, ତେବେ ଉପରେ ବି ଗୁଣିବାକୁ ପଡ଼ିବ। କାହିଁକିନା ମନ ଇଚ୍ଛା ତ ମୁଁ ଗୁଣିପାରିବି ନାହିଁ। ଦେଖ, ଉପରେ ଗୁଣିଦେଲେ କ'ଣ, ଏଇଟା ଏଇଟା କଟିଯାଉଛି, ଅର୍ଥାତ୍ ଏଇଟା କିଛି ମୂଲ୍ୟ ନୁହେଁ, ବୁଝିପାରୁଛ ନା ନାହିଁ? 5+√3 ତ କଟିଯିବ ନା, ତ ସେଥିପାଇଁ ତଳେ ଯଦି ଗୁଣିବି ଉପରେ ବି ସେମିତି ଗୁଣିବି। କେବଳ ଏଇଟା ଫର୍ମୁଲାଟା ପକାଇବା ପାଇଁ ମୁଁ ଗୁଣିଛି, ଅର୍ଥାତ୍ ହରଟାକୁ ପରିମେୟ କରିବା ପାଇଁ ମୁଁ ଏଠି ଗୁଣିଛି। ତ କ'ଣ କରିବା, ତ ଏଇଠି ପଡ଼ିଗଲା a+b (a-b), ତ କ'ଣ ସୂତ୍ର ହେଇଯିବ, a²-b², ଅର୍ଥାତ୍ 5√3। ଉପରେ କେତେ ଅଛି, 2 ଅଛି, 5+√3 ଅଛି। ତ ଉପରେ ଅଛି 2 × 5+√3, କିନ୍ତୁ ତଳେ ହେଇଗଲା 5^25, ଆଉ √3 ଗୁଣିଲେ 3 ହୁଏ, ହେଲା। ତ ଉପରେ ରହିଲା 2 × 5+√3, ତଳେ ହେଲା 25√3, ଗଲା କେତେ, 22 ହେଲା। ବା ଯଦି ଆମେ ତାକୁ 2ରେ କାଟିଦେବା, ଏଇଟାକୁ 2 × 11 = 22, ତ ହେଇଯିବ 5+√3/11। ତ ନିଶ୍ଚିତ ଭାବରେ ଏଠି ଆମେ ହରଟାକୁ ପରିମେୟକରଣ କରିଦେଲେ, ଅର୍ଥାତ୍ ହରଟାକୁ ଆମେ ପରିମେୟ ସଂଖ୍ୟା କରିଦେଲେ। ଦେଖ, ହରଟା କ'ଣ, 11 ପରିମେୟ ସଂଖ୍ୟା ବାହାରିଗଲା, ଏଇଠି ହଟିଗଲା ଅପରିମେୟ ସଂଖ୍ୟା ଯେଉଁ √3ଟା ଥିଲା। ଜଣଙ୍କ ଲବଟା ତ ଅପରିମେୟ ନା, ଲବଟା ଅପରିମେୟ ରହିଲେ କିଛି ଅସୁବିଧା ହୁଏନି, ଖାସ କରିକି ଆମର ହରଟାକୁ ପରିମେୟକରଣ କରାଯାଏ ଖାସ କରିକି, ହେଲା। ତ ଆଉ ଗୋଟେ ଉଦାହରଣ ଆମେ ଦେଖିବା ପରିମେୟକରଣର। ମନେକରାଯାଉ ଗୋଟେ ସଂଖ୍ୟା ଅଛି 5/4 × 3+√2, 5/4 × 3+√2, ଏଇଟାକୁ ଆମେ ପରିମେୟକରଣ କେମିତି କରିବା? ଦେଖ, ଆମେ ଜଣେ କହିବ ଯେ ଏଇଠି 4 ବି ଅଛି, ତ ଆମକୁ ଗୋଟେ ମାଇନସ୍ ଗୋଟେ ନେଇକି ଟୋଟାଲି ଏଇଟାକୁ ଟୋଟାଲି ଗୁଣିବା ନା, ଏମିତି କରାଯିବନି। ଆମକୁ କେବଳ ଏଇଠି ଅପରିମେୟ ସଂଖ୍ୟାଟାକୁ ବାଛିବାକୁ ପଡ଼ିବ। ତ ଅପରିମେୟ ସଂଖ୍ୟା ଯେହେତୁ ଏଇଠି √2, ତ ନିଶ୍ଚିତ ଭାବରେ 3+√2ଟା ହିଁ ଅପରିମେୟ ସଂଖ୍ୟା, 4 ନୁହଁ। 4ଟା ଗୁଣ ନେଇଛି, ତ ଏଇଟା ଗୋଟେ ଅଲଗା, 4 ଗୋଟେ ଅଲଗା ଜିନିଷ, ଏଇଟା ଗୋଟେ ଅଲଗା ଜିନିଷ। ତ ନିଶ୍ଚିତ ଭାବରେ ଆମକୁ ଯଦି ପରିମେୟକରଣ କରିବା, ତେବେ ନିଶ୍ଚିତ ଭାବରେ ଆମକୁ ତଳେ ଗୁଣିବାକୁ ପଡ଼ିବ କେତେ, ନା 4 × 3+√2 ଅଛି, ତ ଏଇଟାକୁ ଆମର ପରିମେୟକରଣ କରିବାର ଅଛି ନା। ତ ସେଥିପାଇଁ କେବଳ ଏଇଠି ହିଁ ଚିହ୍ନଟା ବଦଳେଇଦେବା, ଲେଖିବା 3-√2। ନହେଲେ ଜଣେ ଜଣେ କ'ଣ କରନ୍ତି ନା, ଏଠି ବି ଲେଖିଦିଅନ୍ତି ସେମାନେ 4 × 3-√2।
ନା ସେଇଆ କରିବନି। ଏଠି ଚାରି ଆଉ ଏଇଟା ଅଲଗା ଅଛି, ଗୁଣନଟା ଏମାନଙ୍କୁ ଅଲଗା କରିଛି। ଏଠି ଚାରି କିଛି ନାହିଁ ମାନେ ଗୁଣନ ଅଛି, ତ ଚାରି ଗୁଣନ ଏଇ ସଂଖ୍ୟାଟା, ଏଇ ଅପରିମେୟ ସଂଖ୍ୟାଟା ଅଲଗା ଅଲଗା ଅଛନ୍ତି। ତ ଚାରି ଅଲଗା ଥାଉ, ଆମେ କେବଳ ଥ୍ରୀ ପ୍ଲସ୍ ରୁଟ୍ ଟୁଟା ଅପରିମେୟ ସଂଖ୍ୟା, ତ ତାକୁ ପରିମେୟ କରିବା ପାଇଁ ଆମେ ଥ୍ରୀ ମାଇନସ୍ ରୁଟ୍ ଟୁଟେ ଗୁଣନ କରିବା। ବୁଝିପାରୁଛ ନା ନାହିଁ, ପ୍ଲସ୍ ଥିଲା ମାଇନସ୍, ସଂଖ୍ୟା ଯାହା ହେଉଛି ସେଇଆ। ଯେହେତୁ ଏଇଠି ଥ୍ରୀ ମାଇନସ୍ ରୁଟ୍ ଗୋଟେ ମୁଁ ଗୁଣନ କଲି, ତ ଉପରେ ବି ମୋତେ ଗୁଣିବାକୁ ପଡ଼ିବ ଥ୍ରୀ ମାଇନସ୍ ରୁଟ୍। ତାପରେ ସରଳ କରିଦେବା, ସରଳ କଲେ କେତେ ହେବ, ଉପରେ ହେଲା ଫାଇଭ୍ ଇଣ୍ଟୁ ଥ୍ରୀ ମାଇନସ୍ ରୁଟ୍ ଟୁ, ତଳେ ହେବ ଫୋର୍ ଇଣ୍ଟୁ ଏଇଟା ହେଇଯିବ ଏ ପ୍ଲସ୍ ବି ଇଣ୍ଟୁ ଏ ମାଇନସ୍ ବି, କ'ଣ ହେଇଯିବ ଏ ସ୍କୋୟାର୍ ମାଇନସ୍ ବି ସ୍କୋୟାର୍, ଅର୍ଥାତ୍ ଏ ସ୍କୋୟାର୍ ମାଇନସ୍ ଏ ବଦଳରେ ତିନି ଅଛି ମାଇନସ୍ ବି ସ୍କୋୟାର୍, ବିଟା ବଦଳରେ ଦୁଇ ରୁଟ୍ ଟୁ ଅଛି, ତ ରୁଟ୍ ଟୁର ସ୍କୋୟାର୍। ତ ଏଇଟା କେତେ ହେବ, ଫାଇଭ୍ ଇଣ୍ଟୁ ଥ୍ରୀ ମାଇନସ୍ ରୁଟ୍ ଟୁ, ଏଇଟା ହେଲା ଚାରି ଇଣ୍ଟୁ ତିନିର ବର୍ଗ ନଅ, ରୁଟ୍ ଟୁର ବର୍ଗ ରୁଟ୍ ଟୁରେ ରୁଟ୍ ଟୁ ଗଣିଲେ ଦୁଇ ହେଲା। ତ ଉପର ଅଛି ଫାଇଭ୍ ଇଣ୍ଟୁ ଥ୍ରୀ ମାଇନସ୍ ରୁଟ୍ ଟୁ, ଇଏ ନଅରୁ ଦୁଇ ଗଲା କେତେ ସାତ, ନଅରୁ ଦୁଇ ଗଲା ପିଲାମାନେ କେତେ ସାତ, ସାତଚୁ ଅଠେଇଶ। ତ ଦେଖ ଏଠି ଆମେ ହରଟାକୁ କ'ଣ କରିଦେଲେ, ପରିମେୟ କରିଦେଲେ, ବା ଏଇଟାକୁ ହିଁ କୁହାଯାଏ ହରର ପରିମେୟକରଣ। ଆଉ ଗୋଟେ ଉଦାହରଣ ନେବା ଆମେ, ଆଉ ଦେଖିବା ଯେ ହରକୁ ଆମେ କେମିତି ପରିମେୟକରଣ କରିବା। ମନେ କରାଯାଉ ଅଛି ସେଭେନ୍ ବାଇ ରୁଟ୍ ଟୁ ପ୍ଲସ୍ ରୁଟ୍ ଟୁ ସେଭେନ୍, ଏଠି ତ ରୁଟ୍ ଟୁଟା ବି ଅପରିମେୟ, ରୁଟ୍ ସେଭେନ୍ଟା ବି ଅପରିମେୟ, ତ ଏଇ ଟୋଟାଲ୍ଟା ହେଇଗଲା ଅପରିମେୟ। ତ ଏଇଟାକୁ ଆମେ ପରିମେୟ କେମିତି କରିବା, ସେଥିପାଇଁ ଆମକୁ ତଳେ ରୁଟ୍ ଟୁ ପ୍ଲସ୍ ସେଭେନ୍ ଅଛି, ରୁଟ୍ ଟୁ ପ୍ଲସ୍ ରୁଟ୍ ଟୁ ସେଭେନ୍ ଅଛି, ତ ଆମକୁ ଏଇଠି ରୁଟ୍ ଟୁ ମାଇନସ୍ ରୁଟ୍ ଟୁ ସେଭେନ୍ କରିବାକୁ ପଡ଼ିବ, ଗୋଟେ ଗୁଣିବାକୁ ପଡ଼ିବ। ବୁଝିପାରିଲ, ସଂଖ୍ୟା ଯାହା ଥିଲା ସେଇଆ, କେବଳ ଚିହ୍ନଟା ବଦଳିଦେଲି, କାହିଁକିନା ଏ ପ୍ଲସ୍ ବି ଇଣ୍ଟୁ ଏ ମାଇନସ୍ ବି ପକେଇବାକୁ ପଡ଼ିବ, ତ ଅର୍ଥାତ୍ ସଂଖ୍ୟା ସମାନ ରଖାଯିବ, କେବଳ ଚିହ୍ନ ବଦଳାଯିବ। ତ ଯଦି ତଳେ ଗୋଟେ ରୁଟ୍ ଟୁ ମାଇନସ୍ ସେଭେନ୍, ରୁଟ୍ ଟୁ ମାଇନସ୍ ରୁଟ୍ ଟୁ ସେଭେନ୍ ଗୁଣିଲି, ତେବେ ଉପରେ ବି ଗୁଣିବି ମୁଁ ରୁଟ୍ ଟୁ ମାଇନସ୍ ରୁଟ୍ ଟୁ ସେଭେନ୍। ତେବେ ତଳଟା ଏ ପ୍ଲସ୍ ବି ଇଣ୍ଟୁ ଏ ମାଇନସ୍ ବି ସୂତ୍ର ପଡ଼ିଲା, ତା'ର ସୂତ୍ର ହେଉଛି ଏ ସ୍କୋୟାର୍ ମାଇନସ୍ ବି ସ୍କୋୟାର୍। ଏଠି ଏ ବଦଳରେ ଅଛି ରୁଟ୍ ଟୁ, ବି ବଦଳରେ ଅଛି ରୁଟ୍ ସେଭେନ୍, ଉପରେ ଅଛି ସେଭେନ୍ ଇଣ୍ଟୁ ରୁଟ୍ ଟୁ ମାଇନସ୍ ରୁଟ୍ ସେଭେନ୍। ତ ଉପରେ ହେଇଗଲା ସେଭେନ୍ ଇଣ୍ଟୁ ରୁଟ୍ ଟୁ ମାଇନସ୍ ରୁଟ୍ ସେଭେନ୍, ଆଉ ତଳେ ହେଇଗଲା ରୁଟ୍ ଟୁର ବର୍ଗ ହେଲା ଟୁ, ଆଉ ରୁଟ୍ ସେଭେନ୍ର ବର୍ଗ ହେଲା ସାତ। ତ ଉପରେ ହେଇଗଲା ସେଭେନ୍ ରୁଟ୍ ଟୁ ମାଇନସ୍ ରୁଟ୍ ସେଭେନ୍, ତଳେ ହେଇଗଲା ଦୁଇରୁ ସାତ ଗଲା ମାଇନସ୍ ପାଞ୍ଚ, ଆଉ ମାଇନସ୍ଟା ଖାସ କରିକି ହରରେ ଲେଖାଯାଏନି, ତାହା ଲବକୁ ସେଥିପାଇଁ ପଳେଇବ, ମାଇନସ୍ ସେଭେନ୍ ହେଇଯିବ। ବୁଝିପାରିଲ, ତ ଆମେ ଏଇଠି ହରଟାକୁ କ'ଣ କରିଦେଲେ ପିଲାମାନେ, ପରିମେୟ କରିଦେଲେ। ତ ଏହାକୁ ହିଁ କୁହାଯାଏ ହରର ପରିମେୟକରଣ ବା ରେସନାଲାଇଜେସନ୍ ହେଲା। ତାପରେ ମନେକର ଯେଉଁ ଆଉ ଗୋଟେ ଉଦାହରଣ ନେବା, ମନେକର ଯେଉଁ ଅଛି ଇଲେଭେନ୍ ବାଇ ଟୁ ଇଣ୍ଟୁ, ମନେକର ଯେଉଁ ଅଛି ଇଲେଭେନ୍ ବାଇ ଟୁ ରୁଟ୍ ଥ୍ରୀ ପ୍ଲସ୍ ସେଭେନ୍, ତେବେ ଏଇଟାକୁ ଆମେ କ'ଣ କରିବା। ତ ଦେଖ ଏଇଠି ଟୁ ରୁଟ୍ ଥ୍ରୀଟା ହେଉଛି ଅପରିମେୟ ସଂଖ୍ୟା, ଆଉ ଏଇଠି ମିଶାଣ ସାତ ହେଇଛି, ତ ଏଇଟା ଗୋଟେ ହେଇଯାଇଛି, ଏକାଥର ମିଶିକି ଏଇଟା ଗୋଟେ ହେଇଯାଇଛି, ତ ଆମେ କହିପାରିବା ଏଇଠି ଟୁ ରୁଟ୍ ଥ୍ରୀ ପ୍ଲସ୍ ସେଭେନ୍ଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ତ ଏଇଟାକୁ ଆମେ ଯଦି ଅପରିମେୟ କରିବା, ତେବେ ଏଇଠି କ'ଣ କରିବା, ଯାହା ଅଛି ସେଇ ସଂଖ୍ୟା ରହିବ, କେବଳ ମାଇନସ୍ଟେ ବଦଳେଇକି ଆମେ ଗୁଣନ କରିଦେବା, ଅର୍ଥାତ୍ ଟୁ ରୁଟ୍ ଥ୍ରୀ ମାଇନସ୍ ସେଭେନ୍ ଗୋଟେ ଗୁଣିଦେବା। ତ ନିଶ୍ଚିତ ଭାବରେ ଉପରେ ବି ଆମକୁ ଗୁଣିବାକୁ ପଡ଼ିବ ଟୁ ରୁଟ୍ ଥ୍ରୀ ମାଇନସ୍ ସେଭେନ୍ରେ। ବୁଝିପାରିଲ ନା ଏଇଟାକୁ କାହିଁକି ମୁଁ ଟୁ ରୁଟ୍ ଥ୍ରୀ ପ୍ଲସ୍ ସେଭେନ୍, ତାର ଏଇଠି କାହିଁକି ଟୁ ରୁଟ୍ ଥ୍ରୀ ମାଇନସ୍ ସେଭେନ୍ ଗୁଣିଲି, କାହିଁକି ନା ସଂଖ୍ୟା ଯାହା ହେଉଛି ସେଇଆ, କେବଳ ଚିହ୍ନ ବଦଳେଇଦେଲି, ପ୍ଲସ୍ ଥିଲା ମାଇନସ୍ କରିଦେଲି, ତ ଏଇଟା ଏ ପ୍ଲସ୍ ବି ଇଣ୍ଟୁ ଏ ମାଇନସ୍ ବି ସୂତ୍ର ପଡ଼ିଗଲା, ତ ତାର ସୂତ୍ର ହେଲା ଏ ସ୍କୋୟାର୍ ମାଇନସ୍ ବି ସ୍କୋୟାର୍, ଆଉ ଉପରେ ଅଛି ଏଗାର ଇଣ୍ଟୁ ଟୁ ରୁଟ୍ ଥ୍ରୀ ମାଇନସ୍ ସେଭେନ୍ ହେଲା। ତ ତଳେ କେତେ ହେଇଯିବ ପିଲାମାନେ, ଟୁ ରୁଟ୍ ଥ୍ରୀର ସ୍କୋୟାର୍ କେତେ ହେବ, ଟୁ ରୁଟ୍ ଥ୍ରୀରେ ଗୁଣ ଟୁ ରୁଟ୍ ଥ୍ରୀ, ଟୁ ରୁଟ୍ ଥ୍ରୀରେ ଗୁଣ ଟୁ ରୁଟ୍ ଥ୍ରୀ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ ତ ଥ୍ରୀ, ଆଉ ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଚାରି ରୁଟ୍ ଥ୍ରୀ ତିନି, ତ ଚାରି ତିନି ବାର, ଇଏ ହେଇଗଲା ସାତର ବର୍ଗ କେତେ, ସାତଶହ ଅଣଚାଶ। ଉପରେ ଅଛି କେତେ, ଏଗାର ଇଣ୍ଟୁ ଟୁ ରୁଟ୍ ଥ୍ରୀ ମାଇନସ୍ ସେଭେନ୍ ହେଲା। ଇଏ ଅଣଚାଶରୁ ବାର ଗଲା କେତେ, ପଞ୍ଚାଶରୁ ବାର ଗଲା ନଅରୁ ଦୁଇ ଗଲା ସାତ, ଇଏ ହେଲା ନଅରୁ ଦୁଇ ଗଲା ସାତ, ଚାରିରୁ ଏକ ଗଲା
3 माइनस 37 हला ऊपर अछि 11 इनटू 2√3 माइनस 7 तो माइनसटा तले लेखा जेनि से तुम ऊपर पड़ेगा माइनस 11 इनटू 2√3 माइनस 7 बाय 37 हला तो ये हेगला हरडा परिमेयकरण। तो यहीपरि भाव में पिलामाने आमे करिबा जोड़ी दरकार पड़ो जे हरटा को कौन करवा परिमेय जदि हरटा अपरिमेय राशि थी तो है हरटा जदि परिमेय अलरेडी अच्छी तेल किसी दरकार ना केवल हरटा जदि अपरिमेय राशि अच्छी तेब परिमेय संख्या जो करवा तेब यही प्रोसेस आम समाधान करवा है। तो यह कहे हरर परिमेयकरण है। तो आजपाई एति था।